କ'ଣ କିରେ, ବାର୍ଷିକ ପରୀକ୍ଷା ଅଳ୍ପ ଦିନ ରହିଲା, ସମସ୍ତେ ଠିକ୍ ଠାକ୍ ପାଠ ପଢୁଛ ତ? ହଁ ସାର୍, ଆମେ ସମସ୍ତେ ଭଲସେ ପଢୁଛୁ। ହରବଳିଆ ମାଷ୍ଟର, ଆଉ କାମଧନ୍ଦା କିଛି ନାହିଁ, ଖାଲି ପାଠ ଛଡ଼ା କିଛି ତ ଜାଣିନି ଆଉ। କ'ଣ କିରେ, କିଏ କିଛି କହିଲ କି? ଆରେ କ'ଣ ବାଙ୍କି ଆଜି ସ୍କୁଲକୁ ଆସିନାହିଁ? ସାର୍, ଆଜି ତା ଛୁଆର 21, ସେଇଥିପାଇଁ ଆଜି ଆସିନି ପରା ସ୍କୁଲକୁ। ଝୋଟିଆର କ'ଣ ହେଲା କିରେ? ସେ ବି ଆଜି ଆସିନି ତ? ସେ ତାର ବାହାଘର ନିମନ୍ତ୍ରଣ କାର୍ଡ ବାଣ୍ଟିବା ପାଇଁ ଆର ଗାଁ ଚେମଣା ଯାଇଛି ପରା। ହଉ ହଉ, ଆଉ ସେ ମାଙ୍ଗୁର ଝିଅ ଝାମ୍ପି କ'ଣ ପାଇଁ ଆଜି ଆସିନି? ତାର ବାହାଘର ହେଇଗଲା ପରା ସାର୍। ଶଳା, ବାଙ୍କିଆ ଘରକୁ 21 ଭୋଜି ଖାଇବାକୁ ଯିବୁ, ଏଠି ମାଷ୍ଟର ଖାଲି ଆବୁଲ ତାବୁଲ ପ୍ରଶ୍ନ କରି ଚାଲିଛି। ତୁ ମାଷ୍ଟର, ତୋର କାଣ୍ଡ ଜ୍ଞାନ କିଛି ନାହିଁ ବୋଧେ। ଖାଲି ପଚାରୁଛୁ ଇଏ କାହିଁକି ଆସିଲାନି, ସିଏ କାହିଁକି ଆସିଲାନି। ଆମେ ପାଠ ପଢ଼ିବାକୁ ଆସିଛୁ ନା କିଏ କ'ଣ ପାଇଁ ସ୍କୁଲକୁ ଆସିଲାନି ସେଇଟା ବୁଝିବୁ? ତୋର ମାଷ୍ଟର ମୁଣ୍ଡ ଖରାପ ହେଇଯାଇଛି ବୋଧେ। ଯିବୁ ଯା, ନାଇଟି ମାରିକି ଆସିବୁ। କ'ଣ କହିଲୁ? କ'ଣ କହିଲୁ? ନାଇଣ୍ଟି ମାରିକି ଆସିବି? ସେ ନାଇଣ୍ଟିଟା କ'ଣ କିରେ? ସତରେ ନାଇଣ୍ଟି କ'ଣ ଜାଣିନୁ ମାଷ୍ଟର? ଡେଲି ସନ୍ଧ୍ୟାବେଳେ ଆମ ଘର ପାଖରେ ଛତିଆ ଦୋକାନରେ କ'ଣଟା ଗ୍ଲାସରେ ଢାଳିକି ପିଇ ଦଉ। କହିଲା ନା ନାଇଣ୍ଟି କ'ଣ ଜାଣିନି। ହଉ ହଉ, ତୁ ବହୁତ କଥା କହୁଛୁ। ଏବେ ତୁମେମାନେ କେତେ କ'ଣ ପାଠ ମନେ ରଖିଛ, ପରୀକ୍ଷା କରିବା। ଯଦି ପରୀକ୍ଷା କରିବୁ ଜଲ୍ଦି କର ମାଷ୍ଟର। ସେପଟେ ଅଣ୍ଡା ତରକାରୀର ବାସ୍ନା ହେଲାଣି। ଆମେ ସ୍କୁଲକୁ ଅଣ୍ଡା ଖାଇବୁ ବୋଲି ସ୍କୁଲକୁ ଆସୁଛୁ ନା ତୋର ପରୀକ୍ଷା ଦେବୁ ବୋଲିକି ସ୍କୁଲ ଆସୁଛୁ? ହଉ ହଉ, ମୁଁ ଏବେ କିଛି ପ୍ରଶ୍ନ ପଚାରିବି, ତୁମେମାନେ ସେ ପ୍ରଶ୍ନର ଉତ୍ତର ଦେବ। ଆଜ୍ଞା ସାର୍, ପଚାରନ୍ତୁ। ହଉ ଟିଙ୍କୁ, କହିଲୁ 12ଟି ଫଳର ନାମ। ସାର୍, ସେଓ, କମଳା, ଡାଳିମ୍ବ, ଅଙ୍ଗୁର, ପିଜୁଳି, ଆଉ ସାର୍ ମନେ ପଡ଼ୁନି। ହଉ ବବଲୁ, କହିଲୁ। ସାର୍, ଆମ୍ବ, ପଣସ, ସପୁରୀ, କୋଳି। ବାସ୍ ଏତିକି? ପାଠ ସାଠ କିଛି ପଢ଼ିବାର ନାହିଁ? ହଉ, ତୁ କହିଲୁ ଲୋକେ। କହିବି ସାର୍। ହଉ, କହ। 12ଟି ଫଳର ନାଁ ସାର୍, 1 ଡଜନ କଦଳୀ। କ'ଣ ବେ, କେହି ପାଠ ପଢୁନ? କାହାକୁ କିଛି ଜଣା ନାହିଁ? ହଉ, ଆଉ ଗୋଟେ ପ୍ରଶ୍ନ ପଚାରୁଛି, ସେଇଟାର ଉତ୍ତର ଦେବ। ହଁ, ଆଉ ଠିକ ଠିକ ଉତ୍ତର ଦେବ। ମୁଁ ଯାହା ପଚାରିବି ତୁମେ ସବୁ ଫଟାଫଟ ଉତ୍ତର ଦେବ। ଆଜ୍ଞା ସାର୍। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ ଫଟାଫଟ ସାର୍। ବଦମାସ ଟୋକା ମାନେ, ପାଠ ସାଠ କିଛି ପଢୁନ ତୁମେ? ହଁ, ହଉ ଠିକ ଅଛି, ଆଜି ପାଇଁ କ୍ଲାସ୍ ଏତିକି ରହିଲା। ବାକି ପ୍ରଶ୍ନ ଉତ୍ତର କାଲି କରିବା।